ଦୋକାନ ଧରି ବୁଲୁଛି ଚାଷୀ, ହେଲେ ଧାନ କିଣୁନାହିଁ ସମବାୟ ସମିତି। ଖରିଫରେ ଯାହା, ରବିରେ ବି ସେୟା। ହଳଦୀଗଡ଼ିଆ ପଞ୍ଚାୟତରେ ଚଳିତ ରବି ଋତୁରେ ପାଖାପାଖି 20ରୁ ଉର୍ଦ୍ଧ ଚାଷୀ ପାଖାପାଖି 40 ଏକରରୁ ଉର୍ଦ୍ଧ ଜମିରେ ଡାଳୁ ଓ ଧାନ ଚାଷ କରିଥିଲେ। କେବଳ ଏ ଗୋଟିଏ ପଞ୍ଚାୟତ ନୁହେଁ, ସମଗ୍ର ବ୍ଲକକୁ ଯଦି ଅନୁଧ୍ୟାନ କରିବା ତାହେଲେ ମିଳିବ ଏପରି ମାଳ ମାଳ ଅଭିଯୋଗ। ଧାନ ବିକ୍ରି କରିବାକୁ ନାମ ପଞ୍ଜୀକରଣ କରିଛନ୍ତି ଚାଷୀ, ହେଲେ ସମବାୟ ସମିତି ପକ୍ଷରୁ ଧାନ କିଣିବା ପାଇଁ କୌଣସି ପ୍ରକାର ସାହାଯ୍ୟ କରାଯାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପରି କିଛି ଚାଷୀମାନଙ୍କ ମୋବାଇଲକୁ ମେସେଜ ଆସୁଛି 17 ତାରିଖ ପୂର୍ବରୁ ଧାନ ମଣ୍ଡିରେ ଦେବା ପାଇଁ, କିନ୍ତୁ ବିଡ଼ମ୍ବନାର ବିଷୟ। ସରକାରୀ ଅଧିକାରୀ କହୁଛନ୍ତି ଟାର୍ଗେଟ ନ ଆସିଲେ ଧାନ ଦେଇପାରିବେ ନାହିଁ। ତେବେ ଏଭଳି ପରିସ୍ଥିତିରେ ଋଣ କରି ଚାଷ କରିଥିବା ଚାଷୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଯେଉଁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ତାର କାରଣ ଏବେ ଆମେ ଖୋଜିକି ଅନୁଭବ କରୁଛୁ ଯେ ଯିଏ ଚାଷ କରିବ ହିଁ ସେ ଆତ୍ମହତ୍ୟା କରିବ। ତେଣୁକରି ଆପଣଙ୍କ ଜରିଆରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5G ସଚିବଙ୍କୁ ଅନୁରୋଧ କରୁଛି, ଏ ଚାଷୀ ପ୍ରତି ଯେଉଁ ମେସେଜ ଭୁଲ ମେସେଜ ଦେଇ ଚାଷୀକୁ ହନ୍ତସନ୍ତ ନ କରି ପ୍ରକୃତରେ ଏ ଯେଉଁ ଦୁର୍ନୀତିକୁ ଧରି ଏବଂ ଚାଷୀ କେମିତି ଉପକୃତ ହେବେ ସେଥିପାଇଁ ସୁବିଚାର କରା ନଗଲେ ମୁଁ କାଲି ଠୁ ଧାରଣାରେ ବସିବି। ଆମେ ସୋସାଇଟିରେ ଅନଲାଇନ୍ କରିଥିଲୁ, ଦୀର୍ଘ 4-5 ବର୍ଷ ହେଲା ତ ଆମର ଅନଲାଇନ୍ରେ କରୁଛୁ, ଆସୁନାହିଁ। ଏ ବର୍ଷ ତଥାପି ଅନଲାଇନ୍ରେ କରିକି ବାରମ୍ବାର ଗାଡ଼ି ନେଇକି ଫେରିକି ଆସୁ, ଆଜିକାଲି ପର୍ଯ୍ୟନ୍ତ ଏମିତି ହେଉଛନ୍ତି। ଆଜି ଯାଏଁ କାଲି ଲାଷ୍ଟ ଡେଟ୍ କ'ଣ 17 କହିଛନ୍ତି, ଆଜି ପର୍ଯ୍ୟନ୍ତ ବି ଟୁକନ ଆମକୁ ଦେଉନାହାନ୍ତି। ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରୁଥିବା କହୁଥିବା ବେଳେ ପ୍ରକୃତରେ ଏହିସବୁ ଯୋଜନା କେବଳ କାଗଜ କଲମରେ ବୋଲି ଚାଷୀ କୁହନ୍ତି। ସରକାର ଚାଷୀମାନଙ୍କ ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏପଟେ ଧାନ ବିକ୍ରି କରି ନପାରି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ତେବେ ସମ୍ପର୍କରେ ଚାଷୀମାନେ କୃଷିମନ୍ତ୍ରୀ, 5G ସଚିବ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିଲା ନାହିଁ। ସେପଟେ ଖୁବ୍ ଶୀଘ୍ର ଧାନ କିଣା ନଗଲେ ଚାଷୀମାନେ ସମବାୟ ସମିତି ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ମାନେ ବର୍ଷା ଦିନ ଧାନ ଚାଷ କରିପାରିଲୁ, ଖରାଦିନେ ବୋରିଂରେ ଚାଷ କରିକି କରିଥିଲୁ, ଅଥବା ଧାନ ଏପର୍ଯ୍ୟନ୍ତ 100 ଗୁଣ ଅମଳ ହୋଇ ମୋର ସେ ବିଲରେ ଥୁଆ ହେଇଛି, ଅଥବା ଗଭର୍ଣ୍ଣମେଣ୍ଟ ତାକୁ ଆଜି ମାନେ ଅନଲାଇନ୍ କରିଥିଲେ ସେ ଟୋକନ ଆଜି ପର୍ଯ୍ୟନ୍ତ ଦେଲା ନାହିଁ। ତେଣୁ ଅନ୍ୟମାନେ ଟୋକନ ପାଇକି ସେମାନେ ପାଉନାହାନ୍ତି, ସୁସାଇଡ଼ କଲା ସେ ଟୋକନ ପାଇଁ ତୁମକୁ କ'ଣ ଦେବ, ତୁମ ଟୋକନ ଆସିନି। ତେଣୁ ସରକାର ଏଇ ବ୍ୟବସ୍ଥା କରିଛି, ମୋ ଧାନ ପାଣିରେ ଭାସିଯିବ। ତେଣୁ ମୋ ସରକାର ବେଶୀ କିଛି କହୁନି, ଅନୁରୋଧ କରୁଛି ମୋ ଧାନଟା ଯେତେ ଶୀଘ୍ର ନାହିଁ ମୋତେ ପଇସା ମୋତେ ଦେଲେ ମୁଁ ଅନ୍ୟ ଫେର ବର୍ଷା ଦିନ ଧାନ କରିବି। ସେ ତ ସରକାରଙ୍କର ତ୍ରୁଟି ରହୁଛି ନିଶ୍ଚିତ ଭାବେ ଆମେ କହିବା, କାରଣ ଯେଉଁ ପରିମାଣରେ ଆମକୁ ଟୋକନ ଇସ୍ୟୁ କରୁଛନ୍ତି ସେଇ ପରିମାଣ ଯଦି ଧାନ ଦିଆଯାଆନ୍ତା ତାହେଲେ ବଳନ୍ତା ନାହିଁ। ସେଇ ପରିମାଣ ଟୋକନ ଯେତେ ପରିମାଣ ଇସ୍ୟୁ ହେଉଛି ସେତିକି ପରିମାଣ ଧାନ ଦିଆଯାଉ ନାହିଁ। ସମସ୍ୟା ସାର୍ କେଉଁଠି ରହୁଛି, ଯେଉଁ ମିଲର ମାନେ ଧାନ କିଣିବା ପାଇଁ ଚାହୁଁନାହାନ୍ତି ନା ସରକାରଙ୍କର ଯେଉଁ ଇଚ୍ଛା ରହୁନାହିଁ? ନା ମିଲର ମାନେ ଆମେ ଆମକୁ ଯେତିକି ଧାନ ଦିଆହେଇଛି ମିଲର ମାନେ ତ କିଣିଛନ୍ତି ଠିକ୍ ସମୟରେ, ସେ ତାଙ୍କ ତରଫରୁ କିଛି ଅସୁବିଧା ନାହିଁ। କାରଣ ଆମକୁ ଟାର୍ଗେଟ ଆସିବାର ବିଳମ୍ବ ଧରୁଛି, ସେଇଟା ସର CSO ଆଉ ARCSକୁ ଆମେ ବାରମ୍ବାର ଜଣେଇଛୁ। ଜଣେଇଲା ପରେ ମଧ୍ୟ ଆଜି ସେ ଗୋଟେ ଖବର ଦେଇଛନ୍ତି, ମେସେଜ ଖାଲି ଦେଇଛନ୍ତି 300 କୁଇଣ୍ଟାଲ ଧାନ ପ୍ରାୟ ଯିବ ତମ ପାଖକୁ, ଗଲେ ଆମେ ଆସିଲେ ବି ଆଜି ଆମେ କିଣିଦେବୁ। ତେବେ ଏଭଳି ସ୍ଥିତିରେ ଚାଷୀଙ୍କ ଧାନ କେବେ କିଣୁଛନ୍ତି ସରକାର, ତାକୁ ହିଁ ଅପେକ୍ଷା। କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।